ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାଧାରଣତଃ ଦେଖାଯାଏ ଯେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରନ୍ତି, ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଏଠି କିନ୍ତୁ ଦେଖାଯାଉଛି ଏକ ଦଳୀୟ ଭିତରେ କାର୍ଯ୍ୟକ୍ରମକୁ କରାଯାଉଛି। ଦଳର କେନ୍ଦ୍ରମନ୍ତ୍ରୀମାନଙ୍କୁ ଡକାଯାଇଛି, କେନ୍ଦ୍ରମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ, କେନ୍ଦ୍ରମନ୍ତ୍ରୀମାନେ ପ୍ରଶିକ୍ଷଣ ଦେବେ। ଏଥିରେ ବିଧାନସଭାର ଗାରିମା ନଷ୍ଟ ହେବା ସହିତ ଓଡ଼ିଶାର ଯେଉଁ ଗାରିମା, ଓଡ଼ିଆ ଅସ୍ମିତା କହିକି ଆସିଥିବା ସରକାର, ବିଜେପି ସରକାର ଓଡ଼ିଶାର ଗାରିମାକୁ କ୍ଷୁର୍ଣ୍ଣ କରୁଛନ୍ତି, ଓଡ଼ିଶାର ବିଧାନସଭାର ଗାରିମାକୁ କ୍ଷୁର୍ଣ୍ଣ କରୁଛନ୍ତି, ଏବଂ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ଭଳି ଏହାକୁ ବ୍ୟବହାର କରୁଥିବାରୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକା ସେ କାର୍ଯ୍ୟକ୍ରମକୁ ଯିବେ ନାହିଁ ବୋଲି ମୁଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଲେଖିକି ଦେଇଛି।